ଚିତ୍ରକଳା ମହୋତ୍ସବ ଲାଷ୍ଟ ଡେରେ କୋଉ ସିଙ୍ଗର ଆସିଥିଲା ଆଉ କାହାଙ୍କ ଗୀତ ଶୁଣିକି ବଣଜନ ଟୋକାମାନେ ନାଚିଲେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ମାନେ ଜୟ ଜଗନ୍ନାଥ। ଆଜି ଥିଲା ଚିତ୍ରକଳା ମହୋତ୍ସବ ଲାଷ୍ଟ ଡେ। ଆଉ ମହୋତ୍ସବ ଲାଷ୍ଟ ଡେରେ ମଧ୍ୟ କଟକ ସଦର ବିଧାୟକ ମଧ୍ୟ ଆସିଥିଲେ। ଲାଷ୍ଟ ଡେରେ ମୁଁ ଆଉ ମୋ ସାଙ୍ଗ ପିଲାମାନେ ମିଶି ଦୋକାନ ପଟ ଟିକେ ବୁଲାବୁଲି କରିଦେଲୁ। ତାପରେ ତା କିଛି ସମୟ ପରେ ମେଲୋଡି ପ୍ରୋଗ୍ରାମ ବି ଆମର ଆରମ୍ଭ ହେଇଥିଲା। ମେଲୋଡି ପ୍ରୋଗ୍ରାମରେ ଆସିଥିଲେ ଓଡିଶାର ନାମୀ ଦାମୀ ସିଙ୍ଗର ପ୍ରଜ୍ଞା ହତା ଓ ତାଙ୍କ ଟିମ୍। ତାପରେ ବୁଲାବୁଲି କରିସାରିଲା ପରେ ପାଖକୁ ପଳେଇ ଆସିଥିଲା ପାଖରେ ଦେଖିପାରୁଥିବା ମଣିଜ ଲୋକମାନେ କେମିତି ଡ୍ୟାନ୍ସ କରୁଛନ୍ତି। ପ୍ରଜ୍ଞା ହତା ତାଙ୍କ ଫୋନ ବାହାର କରିକି ସମସ୍ତଙ୍କର ଭିଡ଼ିଓ ନେଲେ ଯୋଉଟା କି ତାଙ୍କ ଇନଷ୍ଟାଗ୍ରାମ ପେଜରେ ପକେଇବେ। ଆଉ ସେ ବୋଲୁଥିବା ତାଙ୍କର ଗୀତର କିଛି କ୍ଲିପ ନେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଦେଖନ୍ତୁ।